ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆପଣଙ୍କର ରୋଜ୍ ପ୍ୟାଟର୍ନ ଆସୁଛି। ହଁ, ରୋଜ୍ ପ୍ୟାଟର୍ନର ଆସୁଛି। ଆର ଚୁଡ଼ି ସାଇଜ୍ଟା ଆପଣଙ୍କୁ ସେ 2-4 ରହିବ ଆର ଚୁଡ଼ି ସାଇଜ୍ଟା। ବହୁତ ଛୋଟ ମାପ ଅଛି ସେମାନଙ୍କର, ସରୁ ସରୁ ପତଳା ପତଳା ମାନେ ହାତ, ସେଇଟା ବହୁତ ବଢ଼ିଆ ଲାଗିବ। ଏଇଟା ପିନ୍ଧିଲେ 7 ଗ୍ରାମ 570 ମିଲିଗ୍ରାମ ଅଛି ଆର ୱେଟ୍ଟା। ଆଚ୍ଛା, କଷ୍ଟିଂ କେତେ ଆସିବ? କଷ୍ଟିଂ ଆପଣଙ୍କୁ ସେଇ 55-60 ଭିତରେ ପଳାଇ ଆସିବ। 55-60 ଭିତରେ ଆସିବ। ଆଜ୍ଞା। ଆଚ୍ଛା, ସେଇ ସେମ୍ ସାଇଜ୍ର ଏଇଟା ଗୋଟେ ଦେଖିପାରୁଛି, ଏଇଟା ବି ସୁନ୍ଦର ଡିଜାଇନ୍। କେତେ ଗ୍ରାମ ସବୁ ରହୁଛି? ଦେଖନ୍ତୁ, ତାର ସେଇ ସେମ୍ ସାଇଜ୍ର, ସେମ୍ ସାଇଜ୍ର, ଖାଲି ଡିଜାଇନ୍ ଟିକେ ଅଲଗା ରହିବ। ସ୍ୱସ୍ତିକ ଚିହ୍ନ ବି ଅଛି, ଫ୍ଲାୱାର ଡିଜାଇନ୍ ବି ଅଛି। ଫ୍ଲାୱାର ଡିଜାଇନ୍ ସ୍ୱସ୍ତିକ ଜାଣିଥିବେ, ଯେମିତି ଶୁଭର ସନ୍ତକ ସେଇଭଳିଆ। ଆପଣ ଏଇଟା ବ୍ରାଇଡାଲ ବା ମ୍ୟାରେଜ୍ ପର୍ପଜ୍ରେ ବହୁତ ବଢ଼ିଆ ଲାଗିବ। ଏଇଟା 8 ଗ୍ରାମ 130 ମିଲିଗ୍ରାମ ଅଛି। ଆପଣ ସେ 65-60 ଭିତରେ ପଳାଇ ଆସିବେ ଆପଣଙ୍କ ପ୍ରାଇସ୍। ଆଚ୍ଛା, ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ ଡିଜାଇନ୍ ରହୁଛି। ଏଇଟା ଆପଣଙ୍କର ଚୁଡ଼ି ସାଇଜ୍ଟା କହିଦେଉଛି, 2-9 ସାଇଜ୍ ଆସିବ ଚୁଡ଼ି ସାଇଜ୍ଟା। ଆଉ ଏହାର ପ୍ରାଇସ୍ ପାଖାପାଖି 70,000 ଭିତରେ ରହିବ, କାହିଁକିନା 10 ଗ୍ରାମ ଅଛି। ଆଉ 70,000 ଭିତରେ ଆର ଟୋଟାଲ୍ ମାନେ କହୁଛି ଆପଣଙ୍କର ସବୁ ଗୋଲ୍ଡ ମେକିଂ ଜିଏସ୍ଟି ଗୋଲ୍ଡ ସବୁ ମିଶେଇକି ଆପ୍ରକ୍ସ ଆପଣଙ୍କୁ ଏତିକି ଆସିବ। ଦେଖିପାରୁଥିବେ, ତାର ବି ଆଉ ବହୁତ ଗୁଡ଼ାଏ ଭେରାଇଟି ଅଛି। ମୁଁ ଆପଣଙ୍କୁ ଏତିକି ହିଁ ଦେଖାଉଛି, କାହିଁକିନା ଆ ପରେ ଆପଣଙ୍କୁ ଆଉ ଅଲଗା କିଛି ବି ଡିଜାଇନ୍ କିମ୍ବା ଚୁଡ଼ି ସାଇଜ୍ ଯଦି କିଛି, ସବୁ ପ୍ରକାର ଚୁଡ଼ି ସାଇଜ୍ ବି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଏଇଟା ଦେଖନ୍ତୁ, 2-9 ସାଇଜ୍ ଅଛି, 2-9 ସାଇଜ୍ ଅଛି। ସେ ବି ସବୁ ଫ୍ଲାୱାର ଡିଜାଇନ୍ ଦେଖନ୍ତୁ, ଚାରିପଟ ଯାକ ପୁରା ପ୍ଲେନ୍ ବଢ଼ିଆ ଫିନିସିଂ କାମ ଆସୁଛି ଆର। ଆଉ ୟାର ସେଇ 10 ଗ୍ରାମ 40 ଅଛି ୟାର ୱେଟ୍ଟା, ଆପଣଙ୍କୁ ସେ 70,000 ଭିତରେ ପଳାଇ ଆସିବ। ଏଇଟା ତାଠାରୁ ଟିକେ ଚଉଡ଼ା ବାଲା ଦେଖନ୍ତୁ, ଏଇଟା ପୁରା ଟିକେ ଚଉଡ଼ା ବାଲା ଆସିବ, ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଦେଖିପାରୁଥିବେ ଫ୍ଲାୱାର କଟିଂ ଗୁଡ଼ା ଫିନିସିଂ ବହୁତ ବଢ଼ିଆ ଅଛି ଆର। ଆର ଚୁଡ଼ି ସାଇଜ୍ଟା କହିଦେଉଛି ମୁଁ ଆପଣଙ୍କୁ, 2-12 ସାଇଜ୍ ଆସିବ ଆର ଚୁଡ଼ି ସାଇଜ୍ଟା, 2-12 ଆସିବ। ଆଉ ଗ୍ରାମ ବି 12 ଗ୍ରାମ ଅଛି, ଚୁଡ଼ି ସାଇଜ୍ 2-12 ଅଛି, ଗ୍ରାମ ବି 12 ଗ୍ରାମ ଅଛି। ଆପଣଙ୍କୁ ସେଇ 80,000 ଭିତରେ ପଳାଇ ଆସିବ, ଆପଣଙ୍କୁ 75-80 ଭିତରେ ପଳାଇ ଆସିବ ଆପଣଙ୍କୁ। ଏଇଟା ଗୋଟେ ଦେଖନ୍ତୁ, ଏଥିରେ ସବୁ ମାନେ 2-9 ସାଇଜ୍ ଅଛି, ଏ ସଂଖ୍ୟାଟା 2-9 ସାଇଜ୍ ଅଛି। ଆପଣଙ୍କର ଗ୍ରାମ ବି ବେଶୀ ନାହିଁ, ମାତ୍ର 8 ଗ୍ରାମ 490 ମିଲିଗ୍ରାମ ଅଛି। ଏଇଟା ବି ବେଶୀ ହେଭି ବାଲା ଲୁକ୍ ନାହିଁ, ବହୁତ ମାନେ ମିଡିୟମ ସାଇଜ୍ର ଚଉଡ଼ା ରହିବ, ବହୁତ ସିମ୍ପଲ୍ ଆଉ ଜେଣ୍ଟଲ୍ ରହିବ, ପିନ୍ଧିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ସବୁ ଯାହା ବି ଡିଜାଇନ୍ ଦେଖୁଛନ୍ତି ଆପଣଙ୍କର, ସେମିତି ମାନେ କିଛି ଅଲଗା ମାନେ ମେକିଂ ଚାର୍ଜେସ୍ ଉପରେ ସେମିତି ଅଲଗା କିଛି ନାହିଁ। ଆପଣ ଯେକୌଣସି ଡିଜାଇନ୍ ନେଇପାରିବେ, ଆପଣ ମାତ୍ର 499ରେ ମେକିଂ ଚାର୍ଜେସ୍ ଆପଣଙ୍କ ରହିବ, ଫ୍ଲାଟ୍ ଅଫର୍ ଅଛି। ଆଉ ଆମର ମେମ୍ବରସିପ୍ କାର୍ଡ଼ ବି ଗୋଟେ ରହୁଛି, ଆପଣ ଯଦି ସେ କାର୍ଡ଼ କରିକି ଆପଣ ମେମ୍ବର ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଏଇ ମେକିଂ ଚାର୍ଜ ବି ଆପଣଙ୍କର ଫିକ୍ସ ରହିଲା। ଗୋଲ୍ଡ ରେଟ୍ ବଢ଼ିବ ଯଦି ଆପଣଙ୍କର ମେକିଂ ଚାର୍ଜ ବଢ଼ିବ, ଆଉ ଗୋଲ୍ଡ ରେଟ୍ ଯଦି ଫ୍ୟୁଚର୍ କମିଲା, ଆପଣ ମେକିଂ ଚାର୍ଜେସ୍ ବି କମ୍ ପାଇବେ। ଏଇଟା ଦେଖନ୍ତୁ, 2-8 ସାଇଜ୍ ଅଛି ସଂଖ୍ୟାଟା, ସବୁଗୁଡ଼ା ଦେଖିପାରୁଥିବେ ଆପଣଙ୍କର, ସବୁ ବି ଏଚ୍ ୟୁ ଆଇ ଡି ଯାହା ଆମର ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ଏବେ ରୁଲ୍ କରିଛି, ସବୁ ଏଚ୍ ୟୁ ଆଇ ଡି ହଲମାର୍କ ଷ୍ଟାମ୍ପ ବି ରହୁଛି, ଆମର ଷ୍ଟାମ୍ପ ରହୁଛି, ପ୍ଲସ୍ ଜିନିଷ ବି ଦେଖିପାରୁଥିବେ ବଢ଼ିଆ ଫିନିସିଂ ରହୁଛି। ଆର ଗ୍ରାମ ଅଛି 10 ଗ୍ରାମ 420 ମିଲିଗ୍ରାମ ରହୁଛି ଆର ଗ୍ରାମ, ସେ 70,000 ଭିତରେ ଆସିବ। ଏଇଟା ଦେଖନ୍ତୁ, ଏଇଟା ଆସିଯିବ ଆପଣଙ୍କର 2-8 ସାଇଜ୍, ଆଉ ୟାର ଗ୍ରାମ ଅଛି 9 ଗ୍ରାମ 300, ଆପଣଙ୍କର 65-70 ଭିତରେ ଆପଣଙ୍କର ପ୍ରାଇସ୍ଟା ପଳାଇ ଆସିବ। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି, ଫ୍ଲାୱାର ଡିଜାଇନ୍। ଏଇଟା 2-11 ସାଇଜ୍ ଆସିବ ୟାର ଚୁଡ଼ି ସାଇଜ୍ଟା, 7 ଗ୍ରାମ 480 ମିଲିଗ୍ରାମ ଆର ହେଉଛି ୱେଟ୍ଟା। ଆପଣଙ୍କୁ ସେଇ ଆପଣଙ୍କୁ ସେଇ 50-55 ଭିତରେ ପଳାଇ ଆସିବ ଆର ପ୍ରାଇସ୍। ଏଇଟା ଦେଖନ୍ତୁ, ଏଇଟା 10 ଗ୍ରାମ ଅଛି, ଚୁଡ଼ି ସାଇଜ୍ ଅଛି 2-12 ସାଇଜ୍, 2-12 ସାଇଜ୍ ଅଛି। ଆପଣଙ୍କୁ ସେଇ 70,000 ଭିତରେ ଆପଣଙ୍କର ଏଇଟା ଆପ୍ରୋକ୍ସିମେଟଲି ପଳାଇ ଆସିବ ପ୍ରାଇସ୍। ଏଇଟା ବି ଦେଖନ୍ତୁ, ଏଇଟା 2-9 ସାଇଜ୍ ଆସିବ, ସେ 10 ଗ୍ରାମ ସେଇ 70,000 ଭିତରେ ଆପଣଙ୍କର ପଳାଇ ଆସିବ ଏଇ ଡିଜାଇନ୍ଟା।
ଏଇଟା ଅଛି 2-9 ସାଇଜ୍, 10 ଗ୍ରାମ, 40 ମିଲିଗ୍ରାମ, ଏ ବି ସବୁ 70,000 ଭିତରେ ଆସିଯିବ ଆପଣଙ୍କର। ଏଇଟା ଅଛି 2-9 ସାଇଜ୍, 9 ଗ୍ରାମ, 870, ସେଇ ଆପ୍ରୋକ୍ସ 10 ଗ୍ରାମ ଭିତରେ ଅଛି, ସେଇ 70-65 ଭିତରେ ଆପଣଙ୍କର ଏଇଟା ଡିଜାଇନ୍ଟା ପଳେଇ ଆସିବ। ଏଇଟା 12 ଗ୍ରାମ ଅଛି, ଆଉ ସାଇଜ୍ ବି 2x12 ଅଛି। ଏଇଟା ବି ଦେଖନ୍ତୁ, ଏଇଟା ବଢ଼ିଆ ସୁନ୍ଦର ଡିଜାଇନ୍ଟା ଅଛି, ଆପଣଙ୍କୁ ପାଖାପାଖି ସେଇ 70-75 ଭିତରେ ପଳେଇ ଆସିବ ଆପଣ ପ୍ରାଇସ୍ଟା। ଏଇଟା ଦେଖିପାରୁଥିବେ ଡିଜାଇନ୍ଟା, 2x11 ସାଇଜ୍ ଅଛି, ପୁରା ଟିକେ ଚଉଡ଼ା ରହିବ, ସରି ପତଳା ରହିବ ସଂଖ୍ୟାଟା, ମାନେ ୱାଇଡ଼୍ ଟିକେ କମ୍ ଅଛି। 7 ଗ୍ରାମ 570 ମିଲିଗ୍ରାମ ଅଛି ଏହାର ୱେଟ୍, 7 ଗ୍ରାମ 570, ଆଉ ସେଇ ଆପଣଙ୍କୁ 50-55 ଭିତରେ ପଳେଇ ଆସିବାର ପ୍ରାଇସ୍। ଏଇଟା ଦେଖିପାରୁଥିବେ ବହୁତ ସୁନ୍ଦର ଡିଜାଇନ୍ ହେଇଛି, 9 ଗ୍ରାମ 880 ଅଛି, ସେଇ 10 ଗ୍ରାମ ଭିତରେ ଅଛି, 65-70 ଭିତରେ ଆପଣଙ୍କର ପ୍ରାଇସ୍ଟା ପଳେଇ ଆସିବ। ଏଇଟା ଦେଖିପାରୁଥିବେ 2-9 ସାଇଜ୍ ଆସିବ, 2-9 ସାଇଜ୍, 9 ଗ୍ରାମ 290 ଅଛି, ଏଇଟା ଆପଣଙ୍କର ସେଇ 65 ଭିତରେ ପଳେଇ ଆସିବାର ପ୍ରାଇସ୍ଟା। ସବୁ ଡିଜାଇନ୍ ତ ଆପଣଙ୍କର ବ୍ରାଇଡ଼ାଲ ଦେଖିଲେ, ଆଉ ୟା ଉପରେ ବି ଆହୁରି ବି ବହୁତ ଗୁଡ଼ାଏ କଲେକ୍ସନ୍ ଅଛି, ଆପଣ ଯେଉଁ ଟାଇପ୍ର ଖୋଜୁଛନ୍ତି ବି ସେ ଟାଇପ୍ର ମିଳିଯିବ। ଲାଇଟ୍ ୱେଟ୍ ସଂଖ୍ୟା ବି ମୁଁ ଦେଖାଇ ପାରିଲିନି, ଲାଇଟ୍ ୱେଟ୍ ସଂଖ୍ୟା ବି ଆମ ପାଖରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଷ୍ଟୋର୍ ଭିଜିଟ୍ କରିପାରିବେ। ଆଉ ଆମର ଷ୍ଟୋର୍ଟା ଅଛି, ଆମର ଏଇଟା ହେଉଛି ଆମର J&D ଜେମ୍ସ ଆଣ୍ଡ ଜୁଏଲେରୀ ସପ୍ର 3 ବ୍ରାଞ୍ଚ ଅଛି, ଗୋଟେ ଫାଷ୍ଟ ଅଛି ଖଣ୍ଡଗିରି ଜାଗମରା ଷ୍ଟୋର୍ରେ, ଆଉ ଗୋଟେ ବ୍ରାଞ୍ଚ ଆସିବ ଆମର ମାଷ୍ଟର କ୍ୟାଣ୍ଟିନ୍ ଜନପଥ ଅମ୍ବର ସୋରୁମ୍ ସାଇଡ଼୍ରେ, ଆଉ ଗୋଟେ ବରହମପୁରରୁ ବଡ଼ ବଜାରରେ ଆମର ଆଉ ଗୋଟେ ବ୍ରାଞ୍ଚ ଅଛି। ଟୋଟାଲ 3 ବ୍ରାଞ୍ଚ ଅଛି, ଆପଣଙ୍କର ନିୟର ପାଖାପାଖି ଲୋକେସନ୍ ଯେଉଁଠି ଆପଣଙ୍କୁ ସୁବିଧା ହେଉଛି ଆପଣ ସେଠି ଷ୍ଟୋର୍ରେ ଭିଜିଟ୍ କରିପାରିବେ। ସେମ୍ ଅଫର୍ ସବୁ ଜାଗାରେ ବି ଅଛି, ଆପଣ ଗୋଲ୍ଡ ଆଇଟମ୍ ଉପରେ ଯେକୌଣସି ବି ଡିଜାଇନ୍ ନିଅନ୍ତୁ, ଫ୍ଲାଟ୍ ଅଫର୍ ଆସିବ 4x9, ଆଉ ସିଲଭର ଆଇଟମ୍ ଉପରେ ଯାହା ବି ନେବେ ମେକିଂ ଚାର୍ଜେସ୍ ଫ୍ରି ରହିବ। ଆଉ ଯଦି ଡାଇମଣ୍ଡ ପର୍ଚେସ୍ କରୁଛନ୍ତି ତାହେଲେ ଡାଇମଣ୍ଡ ଭାଲ୍ୟୁ ଉପରେ ଅପ୍ ଟୁ 25% ଅଫ୍ ପାଇବେ।